ଏହି ରେସିପିଟି ପାଇଁ ପ୍ରଥମେ ମୁଁ 1 କପ୍ ଚାଉଳ 2-3 ଘଣ୍ଟା ଭିଜାଇ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଲି। ଏହାପରେ 2 କପ୍ ପାଣି, ହାଫ୍ ଚାମଚ ଲୁଣ ପକାଇ ପାଣି ଫୁଟିବା ପାଇଁ ଛାଡ଼ିଦେଲି। ପାଣି ଫୁଟିବା ପରେ ବଟା ଯାଇଥିବା ଚାଉଳକୁ ଏଇଭଳି ଭାବରେ ଜନ୍ତି ନେଲି। ପରେ ଏହାକୁ ଏକ ପାତ୍ରରେ ଖୋଲିଦେଲି। ଏହାପରେ ପାଣି ହାତ ହୋଇ ଏହି ଖଳିକୁ ଏହିପରି ଛୋଟ ଛୋଟ ଗୋଲ, କୁନି କୁନି ଗୋଲ ଗୋଲ ଆକାରରେ ଏପରି ବନାଇ ନେବା। ଦେଖନ୍ତୁ, ଏପରି ମୁଁ ଛୋଟ ଛୋଟ ଗୋଲ କରି ଗୁଳା କରି ବନେଇ ନେଇଛି। ଏହାପରେ ଗ୍ୟାସ୍ ଅନ୍ କରି ଏକ ପାତ୍ର ବସାଇ 1 ଚାମଚ ଘିଅ ପକାଇଲି ଏବଂ ଏକ ଛୋଟ ବାଉଲରେ ଫୁଲ୍ ପାଣି ନେଲି। ସେଥିରେ କିଛି ହାଫ୍ ଚାମଚ ଅଦା ଛେଚା ଓ ହାଫ୍ ଚାମଚ ଲୁଣ ପକାଇ ପାଣି ଫୁଟିବା ପରେ ବନାଯାଇଥିବା ଗୁଲିକୁ ପକାଇଦେଲି। 5 ମିନିଟ୍ ଫୁଟିଗଲା ପରେ, ପିଠାଟି ସିଝିଗଲା ପରେ ତା ଦେହରେ 1 କପ୍ ନଡ଼ିଆ କୋରା ପକାଇଲି ନେଇଛି। 1 କପ୍ ନଡ଼ିଆ କୋରା ଆଉ 1 କପ୍ କ୍ଷୀର ମଧ୍ୟ ନେଇଛି। ତାପରେ 1 କପ୍ ଚିନି ଦେଇଦେଲି। ତାକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେଲି। ଭଲ ଫୁଟିକି ଆମର ପିଠା ପ୍ରସ୍ତୁତ ହେଇଗଲା। ବଉଳ ଗଇଁଠା ପ୍ରସ୍ତୁତ ହେଇଗଲା ପରେ କିଛି ଗୁଜୁରାତି, 2-3ଟି ଗୁଜୁରାତି ଛେଚି ପକାଇଦେଲି। ତାପରେ ଏହାକୁ ଏକ ପାତ୍ରକୁ ଖୋଲି ନେଇଛି ଥଣ୍ଡା ହେବା ପାଇଁ ଏବଂ ଟେଷ୍ଟ ପାଇଁ ଏହା ଉପରେ କିଛି ଭଜା ନଡ଼ିଆ ଏବଂ ଘିଅରେ ଭଜା ଯାଇଥିବା କଟା ନଡ଼ିଆ, ଛୋଟ ଛୋଟ କଟା ନଡ଼ିଆ ଓ କାଜୁ ପକାଇଲି। ଇଏ ହେଉଛି ଆମର ଆଜିର ବଉଳ ଗଇଁଠା। ବହୁତ ସହଜ, କେବଳ ଚାଉଳ, ନଡ଼ିଆ ଓ ଚିନିରେ ପ୍ରସ୍ତୁତ ଏବଂ ବହୁତ ସ୍ୱାଦିଷ୍ଟ ମଧ୍ୟ।